ଆଜି ଆମେ କଥା ହବା ଆମ ପ୍ରିୟ ସହର ଭୁବନେଶ୍ୱର ବିଷୟରେ ଆଉ ଜାଣିବା ଏଠିକାର ପ୍ରାର୍ଥୀ କିଏ। ବିଜେପି ପଟୁ ଠିଆ ହେଇଛନ୍ତି ଆମ ରାଗି ମାଉସୀ, ଯେ ସଦାବେଳେ ରାଗିକି ଥାନ୍ତି ଆମ ଓଡିଆ ମାନଙ୍କ ଉପରେ। କିଏ କହିଲେ? ଠିକ ଭାବିଲେ, ଆମ ଅପରାଜିତା ଷଡଙ୍ଗୀ ମାଉସୀ। ହେଲେ ରାଗଟା କଣ ପାଇଁ? ଷ୍ଟେଟ ଗଭର୍ଣମେଣ୍ଟ ନିଜ ପଇସା ଖର୍ଚ୍ଚ କରି ମେଟ୍ରୋ ବନେଇବାକୁ ଯାଉଛି ସେଥିପାଇଁ, ନା ପୁରୀ ଧାମର ରୂପାନ୍ତରଣ ହେଇଗଲା ସେଇଥିପାଇଁ? ଆପଣଙ୍କୁ ଭରସା କରି ଜନତା ଭୋଟ ଦେଇଥିଲେ ଯେ ସହରରେ ସୁଧାର ଆସିବ। ହେଲେ ଇସ୍କନ ସାମ୍ନାରେ ସବୁ ବର୍ଷା ଦିନେ ସେଇ ଅବସ୍ଥା, ପୁରା ସିଜନାଲ ୱାଟର ପାର୍କ। ସାମାନ୍ୟ ଏ ଜିନିଷ ଆପଣ କରିପାରୁନାହାନ୍ତି, ଆମେ ଆମ ମତ ଆପଣଙ୍କୁ କାହିଁ ଦବୁ? ଭୁବନେଶ୍ୱରର ଅଧାରୁ ବେଶୀ ଡେଭଲପମେଣ୍ଟ ତ ଆମ ରାଜ୍ୟ ସରକାର ନିଜ ଆଡୁ କରିଦେଇଛନ୍ତି। ଆପଣ କଣ କରୁଥିଲେ କହିଲେ? ଆଉ ବିଜେଡି ପଟୁ ଛିଡା ହେଇଛନ୍ତି ଆମ ପ୍ରିୟ ସୁର ଅଜାଙ୍କ ପୁଅ ଶ୍ରୀ ମନ୍ମଥ ରାଉତରାୟ, ଯିଏ ବାହାର ଦେଶରୁ ପାଠ ପଢି ଜଣେ କମର୍ସିଆଲ ପାଇଲଟ ହେଇ ନିଜର ଭଲ ରୋଜଗାର ଜୀବନକୁ ପଛରେ ଛାଡି ରାଜ୍ୟର ସେବା ପାଇଁ ଫେରି ଆସିଛନ୍ତି। ୟଙ୍ଗ ଆଉ ଏଡୁକେଟେଡ ଲିଡର୍ସଙ୍କର ଅଭାବ ଅଛି ଆମ ଏଇ ଦେଶରେ। ତେବେ ଆମକୁ ଯେବେ ସୁଯୋଗ ମିଳିଛି ଜଣେ ୟଙ୍ଗ ଆଉ ଯୁବ ନେତାକୁ ଭୁବନେଶ୍ୱରରେ ଠିଆ କରିବାର, ଆମେ ଏଇ ସୁଯୋଗର ପୂର୍ଣ୍ଣ ବ୍ୟବହାର କରିବା। ଆମ ମତ ଆମେ ମନ୍ମଥକୁ ଦବା। ଆଉ କାହିଁକି ବା ଦବାନି, ଯେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି? ଆମେ ତାର ମାନ ରଖିବା ଉଚିତ।